ଶିକ୍ଷାମିତ୍ର ଫଳକ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟ ପ୍ରତି ଶିଶୁଙ୍କ ପୁନର୍ବଳନ ଉଦ୍ଦେଶ୍ୟରେ ଏକ ଅଭିନବ ପ୍ରୟାସ। ପ୍ରୟାସଟି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମ୍ବାଗୁଡ଼ାରେ କାର୍ଯ୍ୟରତ ଶିକ୍ଷକ କାଳୁଚରଣ ମହାରଣାଙ୍କ ଦ୍ୱାରା ଗାଁର ବିଭିନ୍ନ ସୁରକ୍ଷିତ ଓ ଖାଲି କାନ୍ଥରେ ରଙ୍ଗ ଦେଇ ସେଥିରେ ପୁନର୍ବଳନ ଚିତ୍ରିତ ଶିକ୍ଷଣ କାର୍ଯ୍ୟ ସମାହିତ, ଯାହାକି ଶିକ୍ଷାର୍ଥୀମାନଙ୍କର ଗୁଣାତ୍ମକ ତଥା ସାମାଜିକ ଶିକ୍ଷଣକୁ ସୁନିଶ୍ଚିତ କରିଥାଏ। ଯେଉଁ ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛନ୍ତି ଏବଂ ଶିକ୍ଷା ପ୍ରତି ଆଗ୍ରହ ପ୍ରଦର୍ଶନ କରୁନାହାନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଫଳାଫଳ ହାସଲ ଦିଗରେ ସହାୟକ ହେବ, ଗୁଣାତ୍ମକ ଶିକ୍ଷା ଓ ସାମାଜିକ ଗୁଣାବଳୀର ବିକାଶ ହେବ, ଅଭିଭାବକ ଶିକ୍ଷାର୍ଥୀଙ୍କ ଶିକ୍ଷଣରେ ପ୍ରତ୍ୟକ୍ଷ ଭାବରେ ଯତ୍ନବାନ ହେବେ, ଶିକ୍ଷାର୍ଥୀମାନେ ବିଦ୍ୟାଳୟ ଶିକ୍ଷା ପ୍ରତି ଆଗ୍ରହୀ ହେବେ, ମୀନାମଞ୍ଚ ସକ୍ରିୟ ହେବ। ଶିକ୍ଷାମିତ୍ରର କାର୍ଯ୍ୟକାରିତା। ଶିକ୍ଷକ ଶ୍ରେଣୀରେ ପ୍ରଥମେ ଏକ ପ୍ରସଙ୍ଗକୁ ଆଲୋଚନା କରି ଏହାର ଶିକ୍ଷଣ ଫଳାଫଳ ଶିକ୍ଷାମିତ୍ର ରେଜିଷ୍ଟରରେ ଲିପିବଦ୍ଧ କରିଲେ। ଶିକ୍ଷଣ ଫଳାଫଳଗୁଡ଼ିକୁ ହାସଲ କରିନଥିବା ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ଦୃଢ଼ୀଭୂତ କରିବା ନିମନ୍ତେ ଏକ ଯୋଜନାବଦ୍ଧ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିଲେ। ପ୍ରସ୍ତୁତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଶିକ୍ଷାମିତ୍ର ଫଳକରେ ବିଦ୍ୟାଳୟ ସମୟ ଅପରାନ୍ତେ ସ୍ଥାନିତ କରିଲେ। ବିଦ୍ୟାଳୟ ସମୟ ଅପରାନ୍ତେ ମୀନାମଞ୍ଚର ସଭ୍ୟସଭ୍ୟାଙ୍କ ସାହାଯ୍ୟରେ ଶିଶୁମିତ୍ର ଫଳକରେ ଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଉଭୟ ତାଲିକାଭୁକ୍ତ ଓ ଯୋଜନାଭୁକ୍ତ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦିତ କରାଇଲେ। ଶିକ୍ଷାର୍ଥୀଙ୍କ ଶିକ୍ଷଣ କାର୍ଯ୍ୟ ସମ୍ପାଦନକୁ ପ୍ରତିପୃଷ୍ଟି ଦେବା ନିମନ୍ତେ ମୀନାମଞ୍ଚ ସଦସ୍ୟ, ଶିକ୍ଷକ ଏବଂ ଅଭିଭାବକଙ୍କୁ ଅନ୍ତର୍ଭୁକ୍ତ କରାଇଲେ। ଏ ଫଳକ ହେବା ଦିନଠାରୁ ପିଲାମାନେ ସକାଳ ସନ୍ଧ୍ୟା ଡକାଡକି ହୋଇ ଆସି ମିଶି ପାଠ ପଢ଼ୁଛନ୍ତି। ବହୁତ ଖୁସି ଲାଗୁଛି। ବିଦ୍ୟାଳୟରେ କ'ଣ ପଢ଼ା ହେଉଛି ଆମେ ଜାଣିପାରୁଛୁ, ଆଉ ପିଲାମାନେ ଘରେ ନ ରହି ବିଦ୍ୟାଳୟକୁ ଅନେକ ଆଗ୍ରହ ହୋଇ ଯାଉଛନ୍ତି। ବିଦ୍ୟାଳୟର ଏହି ଏକ ଭଲ ପଦକ୍ଷେପ। ମୋର ନାଁ ଲକ୍ଷ୍ମୀ ବିଷୟୀ, ମୁଇଁ ଆମ୍ବାଗୁଡ଼ା ରାଏ। ଏବେ ଯେନ୍ ସ୍କୁଲ ତାନେ ପିଲାମାନେ ପାଠ ପଢ଼ବା କେତେ ବେଶୀ ଆଗ୍ରହ କରବା ଦେଖବୁ ଅଛି ଯେ ଭଲ ଖୁସି ଲାଗ୍ସି ଏତେ ଆମକେ ମିଶା ସବୁ ମାଆ ମାନକେ ମିଶା ଖୁସି ଲାଗ୍ସି ଏତେ ଯେନ୍ କାନ୍ଥ ତାନେ ଯେନ୍ ରଙ୍ଗ କରାହେଲା ଆଇ ଦିନଲେ ପିଲାମାନେ ସବୁ ଘରେ ଘରେ ପିଲା ଟକି ଘରେ ନାଇଁ ରହିବା ଡାକା ଡାକି କରି ଆଗ୍ରହ ତାନେ ସ୍କୁଲ ଯିବା ତାର ପିଲାମାନେ ଏବେ ଆଗର ଅପେକ୍ଷା ଏବେ ଭଲ ପାଠ ପଢ଼ବା ଗାଁର ଶିକ୍ଷା ଲୋକ ଉନ୍ନତି ହେଇକେ ଯାଇସି ଏତେ ଆମେ ଜାଣିଲୁ ଯେ ସ୍କୁଲରେ କେନ୍ତା କେନ୍ତା ପାଠ ପଢ଼ା ହିସାବରେ ଭଲ ପାଠ ପଢ଼ା ଏତିକି କହି ମୋର ବକ୍ତବ୍ୟ ଭଲ କରୁଛି। ହେବା ଦିନଠାରୁ ପିଲାଙ୍କ ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ୁଛି, ଶିଶୁଙ୍କ ଉପସ୍ଥାନ ବଢ଼ୁଛି, ଶ୍ରେଣୀ ଗୃହରୁ ପାଠକୁ ଘରେ ପିଲାମାନେ ଭଲ ଭାବେ କରୁଛନ୍ତି, ବିଦ୍ୟାଳୟରେ ଉପସ୍ଥାନ ବଢ଼ୁଛି, ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଛି। ଗୁଣାତ୍ମକ ଶିକ୍ଷା ଓ ସାମାଜିକ ଗୁଣାବଳୀର ବିକାଶ ପାଇଁ ଯେଉଁ ଶିକ୍ଷା ମିତ୍ର କାର୍ଯ୍ୟକ୍ରମ ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା ବା ଯେଉଁ ପିଲାମାନେ ମୁଖ୍ୟତଃ ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି ସେମାନଙ୍କୁ ବିଦ୍ୟାଳୟକୁ ପୁଣି ଥରେ ଫେରାଇ ଆଣିବା ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କାର୍ଯ୍ୟକ୍ରମ ବେଳେ ମଧ୍ୟ ମାନେ ଇଣ୍ଟରେଷ୍ଟେଡ ହଉନାହାନ୍ତି ଓ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଗ୍ରହ ସୃଷ୍ଟି କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିପାଇଁ ପାଇଲଟ ଟେଷ୍ଟିଂ ଆମେ ଡାବୁଗାଁ ବ୍ଲକର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆମ୍ବାଗୁଡ଼ାରେ ଆରମ୍ଭ କରାଯାଇଛି, ଯେଉଁଠିକି ସେଠାକାର ଶିକ୍ଷକ କାଳୁଚରଣ ମହାରଣା ସେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ ସେଇ ଗାଁର ପ୍ରତ୍ୟେକ କାନ୍ଥରେ କିଛି ନା କିଛି ଛବି ଅଙ୍କନ କରିଛନ୍ତି। କୋଉଠି ଅ ଆ ଲେଖିଛନ୍ତି, କୋଉଠି ବିଭିନ୍ନ ପ୍ରକାର ଚିତ୍ର କରିଛନ୍ତି। ଏଇ ଚିତ୍ର, ଏଇ ଛବି, ଏଇ ଅ ଆ ଇତ୍ୟାଦିକୁ ଦେଖି ପିଲା ମନରେ ଆଗ୍ରହ ସୃଷ୍ଟି ହେଉଛି ଏବଂ ପୁଣି ଥରେ ସେ ବିଦ୍ୟାଳୟ ଯିବା ପାଇଁ ଆଗ୍ରହ ପରିପ୍ରକାଶ କରୁଛି। ଏଇ ଯୋଉ କାର୍ଯ୍ୟକ୍ରମ ସେଠାରେ ସଫଳ ଯୋଉ ହେଇଛି ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଆମ ଡାଇଟ୍ ନବରଙ୍ଗପୁର ଚେଷ୍ଟା କରୁଛି ଏଇଭଳି ଏକ ଅଭିନବ ପ୍ରୟାସ ଆମର ଏଇ
କ୍ୟାମ୍ପସ୍ ଭିତରେ ଥିବା ପ୍ରୟୋଗଶାଳା ସ୍କୁଲରେ ଆରମ୍ଭ କରିବ। ଆଉ ଏଠି ମଧ୍ୟ ସେ ଚେଷ୍ଟା କରିବ ଯୋଉ ପିଲାମାନେ ଦୀର୍ଘ ଦିନ ଧରି ଆସୁନାହାନ୍ତି ବିଦ୍ୟାଳୟକୁ ଫେରାଇ ଆଣିବ ଏବଂ ଏଇଠି ଯେତେବେଳେ ଆମେ ସକ୍ସେସ୍ ପାଇବୁ, ସଫଳତା ପାଇଲା ପରେ ଆମେ ଚେଷ୍ଟା କରିବୁ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ବିଦ୍ୟାଳୟରେ ଏହି ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇ ଆମେ ଏଇ ଜିଲ୍ଲାର ଯୋଉ ଡ୍ରପ୍ ଆଉଟ୍ ରେଟ୍ ଯୋଉ ରହିଛି ତାକୁ ନିଶ୍ଚୟ କମେଇବାରେ ଆମେ କମେଇବାରେ ଚେଷ୍ଟା କରିବୁ। ଧନ୍ୟବାଦ।